ଜୟ ଜଗନ୍ନାଥ, ନମସ୍କାର। ନୂଆ ଆଇଡି ଉପରେ ଏକ୍ସପେରିମେଣ୍ଟ କଲି। ଆଉ କାଲି ଭାଇ ଜଣେ ପଚାରିଥିଲେ ଯେ ଭାଇ, ଆଗ କେଉଁଟା ମିଳିବ, ଷ୍ଟାର ନା ସବସ୍କ୍ରିପସନ୍? ପୁରୁଣା ଆଇଡ଼ିରେ ଅଲଗା ଥିଲା। ଏବେ ଫାଷ୍ଟ ସବସ୍କ୍ରିପସନ୍ ମିଳିବ ଭାଇ, ଷ୍ଟାର ନାହିଁ। ଷ୍ଟାର ପାଇଁ ଆପଣଙ୍କର କ୍ରାଇଟେରିଆ କିଛି ଅଛି, କିନ୍ତୁ ସବସ୍କ୍ରିପସନ୍ ପାଇଁ କ୍ରାଇଟେରିଆ କିଛି ନାହିଁ। ତେଣୁ 500 ଫଲୋଅର ହେଲେ ଆପଣଙ୍କୁ ଷ୍ଟାର ମିଳିବା ଷ୍ଟାର୍ଟ ହେବ। ତେଣୁ ଦୟା କରିକି ଯେଉଁମାନେ ଜାଣିନଥିଲେ, ଏ ଭିଡ଼ିଓଟାକୁ ସେୟାର କରିଦେବେ ଯେ ଷ୍ଟାର ଆଉ ସବସ୍କ୍ରିପସନ୍ କ'ଣ। ଏ ଷ୍ଟାର ଆଉ ସବସ୍କ୍ରିପସନ୍ କ'ଣ, ଆସନ୍ତୁ ଯେ ଆମେ ଜାଣିବା ଏ ଭିଡ଼ିଓରେ। ଷ୍ଟାର ଗୋଟେ ହେଉଛି ଆଜ୍ଞା ଗିଫ୍ଟ ଅପସନ୍। ଯଦି ଆପଣଙ୍କୁ କିଏ ଗିଫ୍ଟ ଦେବାକୁ ଚାହୁଁଛି ଫେସବୁକରେ, ସେ ଷ୍ଟାର କିଣିକି ଆପଣଙ୍କୁ ଗିଫ୍ଟ ଦେବ। ଆଉ ଏ ସବସ୍କ୍ରିପସନ୍ ମାନେ କ'ଣ ନା, ସବସ୍କ୍ରିପସନ୍ ମାନେ କ'ଣ, ଆପଣଙ୍କୁ ଯଦି ଲୋକ ପସନ୍ଦ କରୁଛନ୍ତି, ଆପଣଙ୍କର ଯେଉଁ ଚ୍ୟାନେଲଟି କରିଛନ୍ତି, ମନେକର ମୋର ଚ୍ୟାନେଲଟି ହେଲା ପ୍ରସାଦ ଭାଇ, ମୋ ଚ୍ୟାନେଲର ତାଙ୍କ ପାଖକୁ ପ୍ରଥମେ ଭିଡ଼ିଓ ଆସିବ ଯେଉଁମାନେ ମୋ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିବେ। ଆଉ ସେଇଟା କିଛି ପ୍ରାଇମେରୀ ଆମାଉଣ୍ଟ ରହିବ, କେତେ ଗୋଟେ ଏତିକି ଆମାଉଣ୍ଟ ଦେଲେ ମୋ ଚ୍ୟାନେଲଟାକୁ ସେମାନେ ସବସ୍କ୍ରାଇବ୍ କରିପାରିବେ, ସେ ଆମାଉଣ୍ଟଟା ମୁଁ ପାଇବି। ବୁଝିପାରିଲେ ଷ୍ଟାର ଆଉ ସବସ୍କ୍ରିପସନ୍ କ'ଣ?